ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଆଜି ଆସିବାକୁ ଯାଉଛି। ସକାଳ 8ଟାରୁ ମତଗଣନା ଆରମ୍ଭ ହେବ। ବ୍ରଜରାଜନଗରର କିଏ ହେବ ଆଗାମୀ ପ୍ରତିନିଧି ବିଧାନସଭାରେ ତାର ନିର୍ଣ୍ଣୟ କରିସାରିଛନ୍ତି ବ୍ରଜରାଜନଗରର ଭୋଟର ଗତ 31 ତାରିଖରେ। ଆଜି କେବଳ ଘୋଷଣା ହେବା ବାକି ରହିଛି। ତ ଭୋଟର ମାନେ କାହାକୁ ସେମାନଙ୍କର ପ୍ରତିନିଧି ଭାବରେ ବାଛିଛନ୍ତି ତାହା ଆଉ 3-4 ଘଣ୍ଟା ଭିତରେ ତାର ଗୋଟେ ପ୍ରାରମ୍ଭିକ ଚିତ୍ର ଆସିଯିବ ଏବଂ ଗୋଟେ 2ଟା ସୁଦ୍ଧା ଯାହା ଆଶା କରାଯାଉଛି ପୁରା ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଯିବ। କାହା ମୁଣ୍ଡରେ କଳସ ଢାଳିଛନ୍ତି ବ୍ରଜରାଜନଗର ବାସିନ୍ଦା, କାହାକୁ ନିଜର ପ୍ରତିନିଧି ଭାବରେ ନିର୍ବାଚିତ କରିଛନ୍ତି। ମୁଖ୍ୟତଃ 3 ଦଳ ଭିତରେ ଏଠି ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଯଦିଓ 10 ଜଣ ପ୍ରାର୍ଥୀ ମୈଦାନରେ ଥିଲେ କିନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏ ତିନି ଦଳର ପ୍ରାର୍ଥୀଙ୍କ ଭିତରେ ଏଠି ଲଢ଼େଇ ହେବାର ସମ୍ଭାବନା ରହିଛି। କିଶୋର ମହାନ୍ତି, ଯିଏକି ବିଜୁ ଜନତା ଦଳରୁ ବିଧାୟକ 2019ରେ ନିର୍ବାଚିତ ହୋଇଥିଲେ କିନ୍ତୁ ତାଙ୍କର ଅକସ୍ମାତ ମୃତ୍ୟୁ ପରେ ଏଠି ଉପନିର୍ବାଚନ କରାଯାଉଛି। ତାଙ୍କର ଧର୍ମପତ୍ନୀ ଅଳକା ମହାନ୍ତି ଏଠି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପୁଣି ଥରେ ଏ ଉପନିର୍ବାଚନରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କିଶୋର ପଟେଲ, ଯିଏକି ପୂର୍ବତନ ବାଚସ୍ପତି ରହିସାରିଛନ୍ତି କଂଗ୍ରେସ, ତାଙ୍କୁ ଏଠି ନିର୍ବାଚନ ମଇଦାନକୁ ଉତାରିଛି। ତ ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଭୋଟ ଗଣନା କେନ୍ଦ୍ର, ମତଗଣନା କେନ୍ଦ୍ର କରାଯାଇଛି। ଆମେ ଆଜି ଦିନ ତମାମ ଆପଣଙ୍କ ସାମ୍ନାରେ ଏ ଝାରସୁଗୁଡ଼ା ଉପନିର୍ବାଚନ ସମ୍ପର୍କିତ ଟିକିନିକ ଖବର ପହଞ୍ଚାଇବୁ। ଆମ ପ୍ରତିନିଧିମାନେ ଉଭୟ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ରାଜନୀତି ମଧ୍ୟ ଏକୁ ନେଇକି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବି କ'ଣ ପ୍ରତିକ୍ରିୟା ଆସୁଛି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଏବଂ ଏ ନିର୍ବାଚନର ଫଳ ରାଜ୍ୟ ରାଜନୀତିକୁ କ'ଣ ପ୍ରଭାବିତ କରିବ, କ'ଣ ସଙ୍କେତ ଦେବ ଏବଂ କାହାର ହାର କାହାର ଜିତ୍ କି ପ୍ରକାର ସେ ଦଳକୁ ପ୍ରଭାବିତ କରିବ ସେ ସମ୍ପର୍କରେ ମଧ୍ୟ ଆମେ ଟିକିନିଖି ଆଲୋଚନା ସମୀକ୍ଷା କରିବା। ଆମ ସହିତ ରାଜନୈତିକ ସମୀକ୍ଷକମାନେ ମଧ୍ୟ ସାମିଲ ହେବେ, ଏଥିସହିତ ବିଭିନ୍ନ ଦଳର ପ୍ରତିନିଧି ଆମ ସହିତ ମଧ୍ୟ ସାମିଲ ହେବେ ଏବଂ ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆଗାମୀ ସମୟରେ ଆଲୋଚନା କରିବା। ଏବଂ ପ୍ରତିଟି ରାଉଣ୍ଡର ଗଣନାର ସର୍ବପ୍ରଥମେ ଏବଂ ସଠିକ୍ ସୂଚନା ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ। ଯେଉଁଭଳି ଭାବରେ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ମତଗଣନା କେନ୍ଦ୍ର କରାଯାଇଛି ଏବଂ 3 ପ୍ରମୁଖ ଦଳ ଇଏ ନିର୍ବାଚନକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ସିରିୟସ୍ଲି ଏଠି ଲଢ଼ିଥିଲେ। କଥା ହେଉଛି ଯେ ଏଠି ଯଦି ଶାସକ ଦଳ ପ୍ରାର୍ଥୀ ଜିତୁଛନ୍ତି କିଛି ବା ହାରୁଛନ୍ତି ତାଙ୍କ ସରକାର ଉପରେ କୌଣସି ଫରକ ପଡ଼ିବନି, କି ବିରୋଧୀ ଦଳ ଯଦି ବିଜେପି ଜିତୁଛି କି ହାରୁଛି ତାର ମୁଖ୍ୟ ବିରୋଧୀ ଦଳ ପଦବୀ ଉପରେ କୌଣସି ପ୍ରଭାବ ପଡ଼ିବାର ନାହିଁ। କିନ୍ତୁ ଏ ନିର୍ବାଚନରେ ହାର ଜିତ୍ କିଛି ନା କିଛି ସଙ୍କେତ ଦେବ ଏବଂ ଏହାର କ'ଣ, ଯେଉଁ ଦଳର ପ୍ରାର୍ଥୀ ଜିତିବେ ତାର ଭବିଷ୍ୟତ ସହିତ ଏବଂ 2024 ନିର୍ବାଚନ ସହିତ କିଭଳି ଲିଙ୍କ ରହୁଛି ଏ ପ୍ରସଙ୍ଗରେ ମଧ୍ୟ ଆମେ ସମୀକ୍ଷା କରିବା ଆଗାମୀ ସମୟରେ। ତ ଆମେ ତ ଆପଣଙ୍କୁ ମତଗଣନା କେନ୍ଦ୍ରକୁ ନେବୁ ଏବଂ ସେଠାକାର ତାଜା ଚିତ୍ର ଏବଂ ସେଠାକାର କ'ଣ ରହିଛି ଅପଡେଟ୍ ଆପଣଙ୍କ ସାମ୍ନାକୁ ଆଣିବୁ। କାରଣ 8ଟାରେ ଗଣତି ଆରମ୍ଭ ହେବ, ପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ ଖୋଲିବ ଏବଂ ଇଭିଏମ୍ ଖୋଲିଲା ପରେ ହିଁ ପ୍ରକୃତ ଟ୍ରେଣ୍ଡ ଯାହା ଧୀରେ ଧୀରେ ସାମ୍ନାକୁ ଆସିବ। ଯେହେତୁ ଇଭିଏମ୍ରେ କାଉଣ୍ଟିଂ ହେଉଛି ବେଶୀ ସମୟ ଲାଗିବ ନାହିଁ ପ୍ରଥମ ରାଉଣ୍ଡ ଗଣତିର ଟ୍ରେଣ୍ଡ ଆପଣଙ୍କ ସାମ୍ନାକୁ ଆସିବା ପାଇଁ, ଏବଂ ସର୍ବପ୍ରଥମେ ଅର୍ଗସ୍ ନ୍ୟୁଜ୍ ହିଁ ଆପଣଙ୍କ ସାମ୍ନାକୁ ଆଣିବ ସେ ଟ୍ରେଣ୍ଡ।